ଆମେ ସିଧାସଳଖ ଆସିବେ ମଞ୍ଚ ସମ୍ମୁଖରେ ଛିଡ଼ା ହେବି ଆପଣମାନଙ୍କ ନିକଟରୁ ସମ୍ପର୍କିତ ହେଲା ପରେ ଏବଂ ମହାମୟୀଙ୍କୁ ଆମେ ସ୍ୱାଗତ କରିଛୁ ଜଟପୂଜା କମିଟିର ଚାରି ଜଣ ସଦସ୍ୟ ତାଙ୍କର ଏକ ଦଳ ମହାମୟୀଙ୍କୁ ସାକ୍ଷାତ କରିବେ ପାଞ୍ଚ ଜଣିଆ ଦଳ ଏକ୍ସ ଏମ୍ଏଲ୍ଏ ଅଫ୍ ରାଇରଙ୍ଗପୁର ଦୁର୍ବିଘୁର୍ବି ଅନୁଷ୍ଠାନ ସୁର୍ବିଘୁର୍ବି ଅନୁଷ୍ଠାନ ହାତ ଟେକିବେ ସୁର୍ବିଘୁର୍ବି ଅନୁଷ୍ଠାନ ପ୍ରସ୍ତୁତ ରହିବେ ମହାମୟୀଙ୍କୁ ସମ୍ପର୍କିତ କରିବା ପାଇଁ ଜଗନ୍ନାଥ ମନ୍ଦିର କମିଟି ପଡ଼େ ସିନିୟର ସିଟିଜେନ୍ ଆସୋସିଏସନ୍ ଅଫ୍ ରାଇରଙ୍ଗପୁର ସେମାନେ ମଧ୍ୟ ରହିବେ ପର୍ଯ୍ୟାୟ କ୍ରମେ ଗତିକ ପରେ ଗୋଟିଏ ଦଳ କାରଣ ମହାମୟୀ ସିଂହାସଳକୁ ଆସିବେ ମଞ୍ଚ ସମ୍ମୁଖରେ ଛିଡ଼ା ହେବି ଆପଣମାନଙ୍କ ନିକଟରୁ ସମ୍ପର୍କିତ ହେଲା ପରେ ସେ ମଞ୍ଚରେ ଚଢ଼ିବେ ତାପରେ ମଞ୍ଚର କାର୍ଯ୍ୟକ୍ରମ ଆରମ୍ଭ ହେବ ଏହି ସୂଚନା ମିଳିଛି ପ୍ରଥମେ ଆପଣମାନଙ୍କଠାରୁ ମହାମୟୀ ସମ୍ପର୍କିତ ହେବେ ସମ୍ପର୍କିତ ହେଲା ପରେ ମଞ୍ଚରେ ମଞ୍ଚର କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ଆପଣମାନେ ସ୍ଥାନକୁ ନିଜ ନିଜ ଆସନକୁ ଫେରିଯିବେ ସିନିୟର ସିଟିଜେନ୍ ଆସୋସିଏସନ୍ ଅଫ୍ ରାଇରଙ୍ଗପୁର ପରେ ମୁଁ ଅନୁରୋଧ କରିବି ସାର୍ ସବୁ ହେବ ଏଇଠାରେ ଲୋକ